ବେଶୀ ପୁରୁଣା ନହେଲେ ବି କଥା କାଲିର ନୁହଁ। ପାଖାପାଖି 4 ବର୍ଷ ତଳର ଘଟଣା। 2017 ମସିହା ଅଗଷ୍ଟ ମାସ 15 ତାରିଖର ଠିକ୍ 3 ଦିନ ପୂର୍ବରୁ ବାହାରିଲୁ ପରିଭ୍ରମଣରେ କୋଏମ୍ବାଟୁର, ଯାହା ତ୍ରିଚିରୁ ଥିଲା ଠିକ୍ 250 କିଲୋମିଟର। ତ୍ରିଚି ରେଳ ଷ୍ଟେସନରୁ ଆରମ୍ଭ ହେଲା ଯାତ୍ରା। ସ୍ୱାଧୀନତା ଦିବସ ଉପଲକ୍ଷେ ଯାତ୍ରା। ଯାତ୍ରାରେ ଥାଉ ଆମେ 5 ଜଣ ଯାତ୍ରୀ। ମୁଁ ଶ୍ରୀକାନ୍ତ, ଘର କଳାହିରା ସହର ତାଳଚେର। ଇଏ ହେଉଛନ୍ତି ମାଷ୍ଟର ବ୍ଲାଷ୍ଟର ଅଲରାଉଣ୍ଡର ଦିଲ୍ଲୀପ, ଘର ମନ୍ଦିର ମାଳିନୀ ଭୁବନେଶ୍ୱର। ଇଏ ହେଲେ ଆମ ଷ୍ଟାଇଲିଶ ବୟ ସୁଜିତ, ଘର ଉତ୍କୃଷ୍ଟ କଳାର ନଗରୀ ଜଗତସିଂହପୁର। ଚତୁର୍ଥ ଜଣକ ହେଉଛନ୍ତି କୁଲ ଗାୟ ପ୍ରମୋଦ ଓରଫ ପିକେ, ଘର ରସଗୋଲାର ହାଣ୍ଡିଶାଳ ସାଲେପୁର। ଆଉ ପଞ୍ଚମ ଯାତ୍ରୀ ହେଲେ ଡାଇନାମିକ କାଟାଲିଷ୍ଟ ସୂର୍ଯ୍ୟ, ଘର ଜଗନ୍ନାଥ ଧାମ ପୁରୀ। ସମସ୍ତେ ସମସ୍ତଙ୍କୁ ସହଜରେ ଯୋଗାଯୋଗ କରିବା ପାଇଁ କରାଗଲା ଏକ ହ୍ୱାଟ୍ସଆପ୍ ଗ୍ରୁପ୍, ଆଉ ନାମକରଣ ହେଲା ଆଜାଦ କି ପରିକ୍ରମା। କୋଏମ୍ବାଟୁର ସହର ବୁଲାବୁଲି ଭିତରେ ପେଟଫଟା ଖିଆପିଆ ସହ ମଜାମସ୍ତି ଚାଲିଥାଏ। ଈଶା ୟୋଗା ମଧ୍ୟ ବୁଲାବୁଲି କରି ଶ୍ମଶାନଚାରୀ ମହାଯୋଗୀ ଦେବଦେବ ମହାଦେବଙ୍କ ଆଶୀର୍ବାଦ ଲାଭ କଲୁ। ହୋଟେଲରେ ରହି ରାତି କଟାଇବାର ମଜା ନିଆରା ଥିଲା। 2ଟି ଶୀତତାପ ନିୟନ୍ତ୍ରିତ କୋଠରୀ ନିଆ ହୋଇଥିଲେ ମଧ୍ୟ ରହୁଥିଲୁ ଗୋଟିଏ ରୁମ୍ରେ। ପାଣିରେ ଭିଜିବା ଆଉ ଖେଳିବା କାହାକୁ ବା ଭଲ ନ ଲାଗେ। ସେଦିନ ସେମିତି ବ୍ଲାକ୍ ଥଣ୍ଡରରେ ଥିବା ସବୁ ପ୍ରକାର ୱାଟର ରାଇଡ୍ସରେ ଖେଳି ମଜା ନେବା ସହ ସେଠି ଖିଆପିଆ କରି ଖୁସି ମୌଜ କରୁଥାଉ। ମୁଁ ଆଉ ସୂର୍ଯ୍ୟ ବାହା ହୋଇ ବାପା ମଧ୍ୟ ବନି ସାରିଥାଉ, ହେଲେ ମଜା ନେବାରେ କେହି ହେଳା କରୁନଥିଲୁ। କିନ୍ତୁ ଦେଖିବାକୁ ଗଲେ ସବୁଠୁ ଅଧିକା ମଜା ନେଉଥିଲେ ବାକି 3 ଜଣ, ଯାହାଙ୍କୁ ଲାଇସେନ୍ସ ଥିଲା। ତା ପରଦିନ ଆସିବାର ଥିଲା ତ୍ରିଚି, ହେଲେ ଫେରିବା ପୂର୍ବରୁ ସେଦିନ ସନ୍ଧ୍ୟାରେ ଦେଖିନେଲୁ ହିନ୍ଦୀ ଚଳଚ୍ଚିତ୍ର ଟଏଲେଟ୍ ଏକ ପ୍ରେମ କଥା। ବହୁତ ମଜା କଲୁ। ଫିଲ୍ମ ହଲ୍ କମ୍ପୁଥାଏ ଆମ 5 ଜଣଙ୍କର ତାଳି, ଗାଳି, ସିଟି, ହୁଇସିଲରେ। ଏମିତି ମଜାମସ୍ତିରେ ପହଞ୍ଚିଗଲୁ ତ୍ରିଚି, ଆଉ ଶେଷ ହେଲା ଆଜାଦ କି ପରିକ୍ରମା। କିନ୍ତୁ ଶେଷ ହୋଇନଥିଲା ଆଜାଦ ଗ୍ରୁପର ଯାତ୍ରା। ସେହିଦିନଠାରୁ ରଚିଲା ଏକ ନୂଆ ଅଧ୍ୟାୟ। ଆରମ୍ଭ ହେଲା ଜୀବନରେ ଆଉ ଏକ ଇନିଂସ। କିଛି ଦିନ ପରେ ଆମ ଗ୍ରୁପରେ ଯୋଡ଼ି ହେଲେ ଆଉ ଜଣେ ନୂଆ ସଦସ୍ୟ, ଦୟାଳୁ ପୁରୁଷ ଉମାକାନ୍ତ, ଘର ମା ଭଦ୍ରକାଳୀ ନଗରୀ ଭଦ୍ରକ। ଯାହାଙ୍କ ନାମ ଯେମିତି ସ୍ୱଭାବ ମଧ୍ୟ ସେମିତି। ଉମାକାନ୍ତ କହିଲେ ପାର୍ବତୀ ପତି ଭୋଳେନାଥ। ଭଗବାନ ଶିବ ଯେମିତି ବିଷକୁ ପିଇ ଦେଇ ଜଗତକୁ କଲ୍ୟାଣ କରିଥିଲେ, ଠିକ୍ ସେହିପରି ଉମାକାନ୍ତକୁ ଯେକୌଣସି କାମ ଦେଲେ କାର୍ଯ୍ୟଭାର ନିଜ ମୁଣ୍ଡ ଉପରେ ଲଦି ଦେଇ ସୁରୁଖୁରୁରେ କାମ କରି ସମସ୍ତଙ୍କ ମୁହଁରେ ହସ ଫଟାଇବା ସହିତ ସମସ୍ତଙ୍କର ଖୁସି ଚାହେଁ। ସେହିଦିନଠାରୁ ଆମ ଗ୍ରୁପର ସମୁଦାୟ ସଂଖ୍ୟା ହେଲେ 6। ଯଦି ଆଉ ଟିକେ ଅତୀତକୁ ଦେଖିବା, ତାହେଲେ 10 ବର୍ଷ ପୂର୍ବେ ପେଟପାଟଣା ପାଇଁ ନିଜ ଭିଟାମାଟି ଛାଡ଼ି କାମ କରିବାକୁ ଆସିଥିଲୁ ତ୍ରିଚିରେ ଥିବା ଏକ ମହାରତ୍ନ କମ୍ପାନୀ BHEL, ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍। ଧୀରେ ଧୀରେ ଆମର ପରିଚୟ ହେଲା, କଥାବାର୍ତ୍ତା ଆଗକୁ ବଢ଼ିଲା, ଆଉ ଏକ ସମ୍ପର୍କ ଗଢ଼ି ଉଠିଲା। ଏକାଠି ମେଳ ହୋଇ ଭୋଜିଭାତ, ଖିଆପିଆ, ଖେଳାଖେଳି ଏବଂ ଓଡ଼ିଆ ପର୍ବପର୍ବାଣି ପାଳନ କରିବାରେ ଲୁଚି ରହିଥିବା ଆତ୍ମୀୟତା ଆମକୁ ବାନ୍ଧି ରଖିଥିଲା। ଓଡ଼ିଶାରୁ 1800-2000 କିଲୋମିଟର ଦୂରରେ ଏକ ଅଜଣା ରାଜ୍ୟରେ ଏକ ସୁନ୍ଦର ଭାଇଚାରାର ପାରିବାରିକ ସମ୍ପର୍କ ଗଢ଼ି ଉଠିବ, ତାହା କେବେ କଳ୍ପନା କରାନଯାଇପାରେ। କିନ୍ତୁ ତାହା ହୋଇଯାଇଥିଲା। ମନକୁ ବିଶ୍ୱାସ ହେଉନଥିଲେ ବି ତାହା ବିଶ୍ୱାସ ଯୋଗ୍ୟ। ଗ୍ରହଣ କରିବାକୁ ଚାହୁଁନଥିଲେ ବି ତାହା ଗ୍ରହଣ ଯୋଗ୍ୟ। ଶୁଣିବାକୁ ଗପ ପରି ଲାଗୁଥିଲେ ବି ସେ କାହାଣୀ ମଧ୍ୟ ସତ୍ୟ। ପରସ୍ପର ପ୍ରତି ଥିଲା ସ୍ନେହ, ପରସ୍ପର ପ୍ରତି ଥିଲା ପ୍ରେମ, ପରସ୍ପର ପ୍ରତି ଥିଲା ବିଶ୍ୱାସ, ପରସ୍ପର ପ୍ରତି ଥିଲା ସାହାଯ୍ୟ ସହଯୋଗର ମନୋଭାବ, ଆଉ ସୁଖ ଦୁଃଖରେ ସାଥୀ ହୋଇ ଚାଲିବାର ଅତୁଟ ବନ୍ଧନର ସୁରଭି। ପର ଆପଣା ଭୁଲିଯାଇ ଗୋଟିଏ ପରିବାରର ସଦସ୍ୟ ଭଳି ଏକ ସୁସମ୍ପର୍କରେ ବାନ୍ଧି ହୋଇଯାଇଥିଲୁ। ଆଉ ସେହି ପରିବାର ଥିଲା ଆଜାଦ ପରିବାର। କିନ୍ତୁ ହଠାତ୍ ସବୁଜ ସୁନ୍ଦର ବଣରେ ନିଆଁ ଲାଗି ଟାଙ୍ଗରା ହୋଇଯିବ, ତାହା କିଏ ବା କଳ୍ପନା କରିପାରିବ? ହସ ହସ ମୁହଁରେ ଦିନେ ଦୁଃଖର ପରଦା ଢାଙ୍କି ହୋଇଯିବ, ତାହା କିଏ ବା ସ୍ୱପ୍ନରେ ଦେଖିଥିବ? ପରିବାରର ଗୋଟିଏ ସଦସ୍ୟକୁ ଅନ୍ୟମାନଙ୍କଠୁ ଅଲଗା ହେବାକୁ ପଡ଼ିବ, ତାହା କିଏ ବା କାହିଁ କେବେ ଭାବିଥିବ?
କିନ୍ତୁ ବିଧିର ବିଧାନ କେ କରିବ ଆନ, ତାହା ହିଁ ଘଟିଲା ଆଜାଦ ପରିବାରରେ। ଉଦୀୟମାନ ତାରକା ସୂର୍ଯ୍ୟର ଟ୍ରାନ୍ସଫର ଅର୍ଡର, BHL କର୍ପୋରେଟ୍ R&D ହାଇଦ୍ରାବାଦ। ସୂର୍ଯ୍ୟ, ସେ ସୂର୍ଯ୍ୟ କିଏ? ନା ତାକୁ ଗୋଟିଏ ଶବ୍ଦରେ କୁହାଯାଇପାରିବ, ନା ହିଁ ତାକୁ କୌଣସି ଭାଷାର ଅଭିଧାନରେ ଥିବା ଶବ୍ଦଗୁଚ୍ଛରେ ସୀମିତ କରାଯାଇପାରିବ। ସେମିତି ଏକ ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ ହେଉଛି ସୂର୍ଯ୍ୟ, ଯାହାକୁ ଦେଖିଲେ ଶରୀରରେ ଏକ ସକାରାତ୍ମକ ଶକ୍ତି ସଞ୍ଚାରିତ ହୋଇଯାଏ। ସେ ହେଉଛି ସୂର୍ଯ୍ୟ। ଯାହାର ବଚନରେ ବିଶ୍ୱାସର ବାସ୍ନା ଥାଏ, ସେ ହେଉଛି ସୂର୍ଯ୍ୟ। ପ୍ରାଣୀ ଜଗତରେ ଥିବା ଜୀବଜନ୍ତୁକୁ ଯିଏ ନିଜ ଜୀବନଠାରୁ ମଧ୍ୟ ଅଧିକ ଭଲ ପାଏ, ସେ ହେଉଛି ସୂର୍ଯ୍ୟ। ଲୋକଙ୍କୁ ନେଇ, ଲୋକଙ୍କ ସହ ମିଶି ଯିଏ କାମକୁ ସଫଳ କରାଇଥାଏ, ସେ ହେଉଛି ସୂର୍ଯ୍ୟ। ନିଜର କଷ୍ଟକୁ ମନ ଭିତରେ ଚାପି ରଖି ଯିଏ ଅନ୍ୟର ସର୍ବଦା ମଙ୍ଗଳ ଚିନ୍ତା କରେ, ସେ ହେଉଛି ସୂର୍ଯ୍ୟ। କିଛି ପାଇବାର ଆଶା ନ ରଖି ଯିଏ ସବୁବେଳେ ନିଃସ୍ୱାର୍ଥପର ସେବା କରି ଚାଲେ, ସେ ହେଉଛି ସୂର୍ଯ୍ୟ। ଯେତେ ଯାହା କହିଲେ ବି କମ୍ ପଡ଼ିଯିବ ପଛେ କଦାପି ଅଧିକା ହେବନି, କାହିଁକି ନା ସେ ସେଭଳି ଏକ ପୁଣ୍ୟାତ୍ମା। ସୂର୍ଯ୍ୟ ଆନ୍ ଆକ୍ଟର, ସୂର୍ଯ୍ୟ ଏ ଡାଇରେକ୍ଟର, ସୂର୍ଯ୍ୟ ଆନ୍ ଅର୍ଗାନାଇଜର, ସୂର୍ଯ୍ୟ ଆନ୍ ଏଣ୍ଟରଟେନର, ସୂର୍ଯ୍ୟ ଏ କୋଅର୍ଡିନେଟର, ସୂର୍ଯ୍ୟ ଆନ୍ ଆକ୍ଟିଭ ଟିମ୍ ମେମ୍ବର, ସୂର୍ଯ୍ୟ ଏ ଗୁଡ୍ ଲିସନର, ସୂର୍ଯ୍ୟ ଏ ୱେଲ୍ ୱିଶର। କିଏ ଡାକେ ସୂର୍ଯ୍ୟ ତ, କିଏ ଡାକେ ଭାଇ, କିଏ ଡାକେ ତମ୍ବିତ, ପୁଣି ଆନ୍ନା କିଏ ଡାକେ, ହେଲେ ଆମ ପାଇଁ ସର୍ବଦା ତୁମେ ଆଜାଦ ମାଲିକେ। ତୁମେ ଆମଠୁ ଯେତେ ଦୂରକୁ ଗଲେ କିମ୍ବା ଦୁନିଆର ଯେଉଁ ସ୍ଥାନରେ ରହିଲେ ବି ତୁମେ ଆମ ପାଖରେ ଅତି ନିକଟରେ ଆଉ ସୁରକ୍ଷିତରେ ଥିବ, କାହିଁକି ନା ତୁମେ ଆମ ଛାତି ତଳ ପ୍ରାଣ ସିନ୍ଧୁକ ହୃଦୟରେ ଅଛ। ଲଭ୍ ୟୁ, ଲଭ୍ ୟୁ, ଲଭ୍ ୟୁ ଆଜାଦ ମାଲିକେ। କେମିତି କହିବୁ, କିପରି କହିବୁ ତାହା ଜାଣିପାରୁନାହୁଁ, ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏତିକି କହିବୁ, ତୁମ ଉପସ୍ଥିତି ମନରେ ଆଣେ ଅସୀମ ଉଲ୍ଲାସ, ବ୍ୟାକୁଳ ହୁଏ ଚିତ୍ତ କିଛି କରିବାକୁ ପ୍ରକାଶ, ହୃଦୟରେ ଜାତ କରେ ପ୍ରଗାଢ଼ ବିଶ୍ୱାସ, ଶରୀରରେ ଭରିଦିଏ ଅଜସ୍ର ସାହସ। ହେଲେ ତୁମ ବିନା ଆମେ ଆଜି ହେଉଛୁ ନିରାଶ, ଜୀବନରେ ନାହିଁ ରଙ୍ଗ ଆସିଛି ଉଦାସ, ଶୁଭୁନାହିଁ ସ୍ୱର ଆଉ ଦିଶୁଛି ଖାଁ ଖାଁ, ସତେ ଲାଗେ ରସହୀନ ସାଜିଛି ଦୁନିଆ, ନା ଦିନ କଟେ ନା କଟେ ରାତିଆ, ନା ଦିନ କଟେ ନା କଟେ ରାତିଆ।